ଲାଦେରପାଲି ରଣେଶ୍ୱର ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପରେ ଆତ୍ମସୁରକ୍ଷା ଶିବିର। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ଲାଦେରପାଲି ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ଆମ ପୋଲିସ ସମିତି ଅତାବିରା ପକ୍ଷରୁ ଥାନା ଅଧିକାରୀ ଅନିଲ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ଆତ୍ମସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ପୋଲିସ ମୁଖ୍ୟ ତଥା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମର ଯୋଗ ଦେଇଥିଲା ବେଳେ ଆନ୍ତର୍ଜାତୀୟ ଯୋଡ଼ କରାଟେ ମାଷ୍ଟର ଅସିଫ କୁମାର ଭୋଇ ଓ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ତହସିଲଦାର ସୌଭାଗ୍ୟ ବେହେରା, ଜନକଲ୍ୟାଣ କୁଲୁତ ସମାଜର ସଭାପତି ଦିବାକର ପ୍ରଧାନ ମଞ୍ଚାସୀନ ରହିଥିଲେ। ସର୍ବପ୍ରଥମେ ପ୍ରଶିକ୍ଷଣ ପାଇଁ ସ୍ଥାନୀୟ ଅଞ୍ଚଳରୁ ଆସିଥିବା ଛାତ୍ରୀମାନଙ୍କ ଦ୍ୱାରା ନିମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପରେ ଦୀପ ପ୍ରଜ୍ୱଳନ ସହ ଶିବିର ଆରମ୍ଭ ହୋଇଥିଲା। ଶିବିରରେ ଛାତ୍ରୀମାନେ କିଭଳି ଭାବରେ ନିଜେ ନିଜର ସୁରକ୍ଷା କରିପାରିବେ, ସେ ବିଷୟରେ ନିମନ୍ତ୍ରିତ ଅତିଥିମାନେ ବକ୍ତବ୍ୟ ସହ ବହୁଗୁଡ଼ିଏ ଶିକ୍ଷଣୀୟ ତଥ୍ୟ ପ୍ରଦାନ କରିଥିଲେ। ଏବଂ ଆଦର୍ଶ ପବ୍ଲିକ୍ ସ୍କୁଲ ଏବଂ ଗାର୍ଲସ ହାଇସ୍କୁଲ ଅତାବିରାର ଛାତ୍ରୀମାନେ ଏଠି ଭାଗ ନେଇଛନ୍ତି। ସାର୍, ମୁଁ ଅନୁରୋଧ କରିବି ତାଙ୍କୁ, ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ କରିବେ। ଆମ ଜଣେ ବରିଷ୍ଠ ମେମ୍ବର ପ୍ରଧାନ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେବେ। ସ୍ୱାଗତ ଜଣାଇବେ। ଆପଣମାନଙ୍କ ପାଇଁ ଅସୀମ ବାବୁ, କୃଷ୍ଣା ମ୍ୟାଡ଼ାମ, ମୁଁ ଧନ୍ୟବାଦ ଜଣାଉଛି। ଆପଣ ଆସିଛନ୍ତି, ଆପଣ ଏମାନେ ଏ ଇନିସିଏଟିଭ୍ ନେଇଛନ୍ତି। ଆମର ମଣ୍ଡପର ଯେ ରାମଚଣ୍ଡୀ ଟେମ୍ପଲର ଯେ କମିଟି ମେମ୍ବର୍ସକୁ ମୁଁ ଧନ୍ୟବାଦ ଜଣାଇବି କି ସେମାନେ ଆମକୁ ଏ ଭେନ୍ୟୁ ଦେଇଛନ୍ତି। ଏଇଠିରେ ଉପସ୍ଥିତ ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ welcome ଜଣାଉଛି। ଆଉ ସବୁରେ ଇମ୍ପୋର୍ଟାଣ୍ଟ, ଆମର ଯେ ଆର୍ଟ ସ୍କୁଲର ଝିଅମାନେ ଯେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମ ବହୁତ ବହୁତ ଧନ୍ୟବାଦ ଶିବିରରେ ଜଣାଇବି। ଯୋଡ଼ କରାଟେ ମାଷ୍ଟର ଅସିଫ କୁମାର ଭୋଇ ଓ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ ଯୋଡ଼ କରାଟେ ଦ୍ୱାରା ନିଜର ଦୃଢ଼ ଆତ୍ମବିଶ୍ୱାସ ବଳରେ କିଭଳି ଭାବରେ ନିଜେ ନିଜର ସୁରକ୍ଷା କରିପାରିବେ,